ପ୍ରକାଶ ପାଇଛି ସ୍ୱଚ୍ଛ ସର୍ବେକ୍ଷଣ 2024 ତାଲିକା। ସ୍ୱଚ୍ଛ ସହରକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ଆଉ ଏଥିରେ ସାରା ଭାରତରେ ଦ୍ୱିତୀୟ ସ୍ୱଚ୍ଛ ସହର ଭାବେ ସମ୍ମାନିତ ହୋଇଛି ଗଞ୍ଜାମର ଆସିକା ଏନ୍ଏସି ଏବଂ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକୁ ନେଇ ଆସିକାରେ ଖୁସିର ଲହରୀ ଖେଳିଯାଇଛି। ଲୋକ ବହୁଳ ସହର ହୋଇ ବି ସ୍ୱଚ୍ଛ ଥିବାରୁ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ସମ୍ମାନିତ ହୋଇଛି ଆସିକା ଏନ୍ଏସି। ସ୍ୱଚ୍ଛ ସର୍ବେକ୍ଷଣ 2024 ତାଲିକାର ଦେଶରେ ଦ୍ୱିତୀୟ ଏବଂ ରାଜ୍ୟ ତାଲିକାର ପ୍ରଥମ ସ୍ଥାନରେ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆସିକା ଏନ୍ଏସି ପକ୍ଷରୁ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଏନ୍ଏସି ଅଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ବିଭିନ୍ନ ମାନଦଣ୍ଡକୁ ଆଧାର କରି ଆସିକା ସ୍ୱଚ୍ଛ ସହର ରୂପେ ପୁରସ୍କୃତ ହେବାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ବି ସହର ଅନେକ ସ୍ଥାନରେ ଡ୍ରେନେଜ ସମସ୍ୟା ରହିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଶୌଚାଳୟଗୁଡ଼ିକ ବନ୍ଦ ହୋଇଛି। ଲୋକେ ବାହାରେ ଶୌଚ ହେଉଛନ୍ତି। ଏଥିପ୍ରତି ବିଜ୍ଞାପିତ ଅଞ୍ଚଳ ପରିଷଦ ଧ୍ୟାନ ଦେବାକୁ ଦାବି ହୋଇଛି। ଆସିକା ଭଳି ଗଞ୍ଜାମ ଜିଲ୍ଲାର ଚିକିଟି ସହରରେ ମଧ୍ୟ ପୁରସ୍କୃତ ହୋଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।